ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା କେତୁ ଗ୍ରହଙ୍କର ଅଶୁଭ କାରକତ୍ୱ ବିଷୟରେ। କେତୁ ଗ୍ରହଙ୍କର ଯେତେବେଳେ ଅଶୁଭ କାରକତ୍ୱ ଆସିଥାଏ, କେତୁ ଗ୍ରହ ଯେତେବେଳେ କୌଣସି ବି ତ୍ରିକ୍ ଭାବରେ ସପୋଜ୍ ରହିଲେ, ଏକାକୀ ରହିଲେ, ସେଇ ଜିନିଷର ବହୁତ ପାୱାରଫୁଲ୍ ସେ କରାଇଦେଇଥାନ୍ତି। କିନ୍ତୁ କୌଣସି ପାପ ଗ୍ରହର ସହିତ ସେ ଆସିଗଲେ ସେ ଜାଗାରେ ଆପଣଙ୍କର ଅଶୁଭ କାରକତ୍ୱଟା ହେଉଛି କ'ଣ, କେମିତି ଆଡ଼ଜଷ୍ଟମେଣ୍ଟ ହୋଇପାରିନଥାଏ, ଜିଦିଟା ବହୁତ ବଢ଼ିଥାଏ, ଆଡ଼ଜଷ୍ଟ କରିପାରିବାନି ଆମେ। ଆମକୁ ଟେନ୍ଥ ହାଉସ୍ରେ ରହିଛନ୍ତି କେତୁ ରହିଛନ୍ତି, ଆମକୁ ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଆମେ ଭାବିବେ ଆମ ସିନିୟର ଭଲ ନାହାନ୍ତି, ଆମ ଜୁନିୟର ଭଲ ନାହାନ୍ତି, ଏନ୍ଭାରମେଣ୍ଟ ଭଲ ନାହିଁ, କାମ ଠିକ୍ରେ ହେଉନି, ଏଇଟା ଏମିତି ସେମିତି, ଯେମିତି ବହୁତ ସାରା କମ୍ପ୍ଲେନ୍ କ୍ୟାରିୟର ଘରକୁ ନେଇକି ହେବ। ତାପରେ ଆମେ ଯେତେବେଳେ ଛାଡ଼ିବା ଆଉ ଗୋଟେ ଜାଗାକୁ ଯିବା, ଆମକୁ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ପ୍ରୋବ୍ଲେମଟା ସେମ୍ ଆମେ ଫେସ୍ କରିବା। କେତୁ ହେଉଛନ୍ତି ଅଶୁଭ ଜିନିଷରେ ଆମକୁ କ'ଣ କରନ୍ତି, ଆମର ଭାବିବାର ଶକ୍ତିଟାକୁ ସେ ଦେଇନଥାନ୍ତି। କାରଣ ସିଙ୍ଗିଲ୍ କେତୁ ଯେତେବେଳେ ରହିଥାନ୍ତି ବହୁତ ମନମାନିର କାର୍ଯ୍ୟ କରିଥାନ୍ତି, ଏକାକୀ ଏକା ସବୁ, ଯଦି କାହା ସହିତ ରହିଲେ ସେ ଜାଗାରେ କରିପାରିବେ ନାହିଁ। ସପୋଜ୍ ଆମେ ଦୁଇ ଜଣ ଅଛନ୍ତି, ମୁଁ ଏକା ତ ସବୁ ଖାଇପାରିବିନି ନା, ତ ମୋର ସାମ୍ନା ବ୍ୟକ୍ତିକୁ ମୁଁ ଦେବାକୁ ପଡ଼ିବ ନା, କିଛି ବି ହଉ, କିନ୍ତୁ ଯଦି ମୁଁ ଏକା ଥିବି ସବୁ ଖାଇବି, ବଳିଲେ ଯାହା କରିବି, ରଖିବି କି ଫୋପାଡ଼ିବି କି କାହାକୁ ଦେବି କ'ଣ କରିବି। କିନ୍ତୁ ମୁଁ ସିଙ୍ଗିଲ୍ରେ ସବୁ ଜିନିଷର ସିଙ୍ଗିଲ୍ ପାୱାରଫୁଲ୍ ଅଧିକ, ନେଗେଟିଭ୍ରେ ହଉ କି ପଜିଟିଭ୍ରେ ହଉ। କେତୁ ଫାଷ୍ଟ କ'ଣ କରନ୍ତି, ଅଶୁଭ କାରକତ୍ୱରେ ଆପଣଙ୍କୁ ନା ବହୁତ ଜିନିଷର ମାନେ ଆମେ କିଛି ଭାବିବାନି, ଆର ପରିଣତି କ'ଣ ହେବ ସେ ଆପଣଙ୍କୁ ସଡ଼ନ୍ ଡିସିସନ୍ରେ ନେଇଯାଇଥାନ୍ତି। ଆଉ ସେଇଟା କେମିତି ଆସିଥାଏ କି ବହୁତ ସାରା ରାଗ ଦେବେ, ରାଗ ଦେଇକି ସେଇଟାକୁ ସେ କାଟିବେ, ଜିନିଷକୁ କାଟିବେ। କୌଣସି ଜିନିଷରେ ଆମେ ବାଛି ବିଚାର କରିବୁନି, ଆଗକୁ ଜିନିଷଟା କ'ଣ ହେବ ନ ଭାବିକି ଆଜି ଗୋଟେ ରିଲେସନ୍ଟା ଖରାପ ହେବାର ଅଛି, ଏଇ ଜାଗାରୁ କାଟିଲେ, ଏଇ ଜାଗାରୁ କାଟିଲେ, ସେ ରିଲେସନ୍ରେ ଯଦି ଆଉ 6 ମାସ ପରେ, 6 ବର୍ଷ ପରେ ବି କିଛି ଆବଶ୍ୟକତା ଥିବ ସେଇଟାକୁ ସେ ଦେଖନ୍ତିନି, ସେଇ ଜାଗାରେ ସେ ରିଲେସନ୍କୁ ସମ୍ପୂର୍ଣ୍ଣ ଭାବରେ କାଟିକି ଉଡ଼େଇଦେବେ। କୌଣସି କିଛି ହାର୍ଟଲେସ୍ କରିଦିଅନ୍ତି ବେଳେବେଳେ, କେନ୍ଦ୍ର ଭାବରେ ଯଦି ଆସିଗଲେ, କୌଣସି ଭାବରେ ଯେତେବେଳେ ତ୍ରିକୋଣ ଆଉ ବା କେନ୍ଦ୍ର ତ୍ରିକୋଣରେ ଆସିଯାଇଥାନ୍ତି ସେତେବେଳେ ସେ ବେଶୀ ଭାବରେ କଷ୍ଟ ଦେଇଥାନ୍ତି। ଆପଣଙ୍କର ଦେଖିବେ ଯେଉଁଠିକି ଏଜୁକେସନ୍ ପାର୍ଟ ରହିବେ, ଯଦି ତାଙ୍କ ନିଜ ନକ୍ଷତ୍ର ହୋଇଥିବ ଏବଂ ଏଜୁକେସନ୍ ପାର୍ଟର ଘର ହୋଇଥିବ, ତାଙ୍କର ମେଷ ହୋଇଥିବ, ସିଂହ ହୋଇଥିବ, ଧନୁ ହୋଇଥିବ, ସେ କ୍ଷେତ୍ରରେ ପଢ଼ା କ୍ଷେତ୍ରରେ ଯଦି କୌଣସି ଶୁଭ ଗ୍ରହଙ୍କର ପଞ୍ଚମ ଅଧିପତି ନବମ ଅଧିପତିଙ୍କ ସଂଯୋଗରେ ସେ ଏକା ଆସୁଛନ୍ତି, ତେବେ ସେ ଜାଗାରେ ପାଠ ବହି ତ ଖୋଲାଯିବ, କିନ୍ତୁ ସେ ବହି ଭିତରେ ଆଉ କ'ଣ ଥିବ, ମାନେ ପେନ୍ ପେପର ଥିବ କିନ୍ତୁ ଆଉ କ'ଣ ଲେଖାଯାଉଥିବ, ପାଠ ଲେଖାଯାଉନଥିବ, ଆଉ ସେଇ ଜିନିଷଟା ସେ କରାଇବେ, ସେଇଟା କରାଇଦେବେ। ଏବଂ ବହୁ ଜିନିଷର କ'ଣ, ଏଜୁକେସନ୍ ପାର୍ଟରେ ଯଦି ଏକାକୀ ରହୁଛନ୍ତି ଏହା ପ୍ରୋବ୍ଲେମ୍ରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଅଧିକ ପରିମାଣରେ ଦେଇଥାଏ। କୌଣସି ଜିନିଷର ଡିଆଟାଚ୍, କୌଣସି ଜିନିଷକୁ ନ ଭାବିବା, କୌଣସି ଜିନିଷର ଫ୍ୟୁଚର୍କୁ ନ ଦେଖି ଆଖି ବନ୍ଦ କରିକି ମାନେ ସବୁ ଜିନିଷର ଗୋଟେ ବ୍ରେକ୍ ଲଗାଇବା, ଏ ହେଉଛି ଅଶୁଭ କାରକତ୍ୱ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।